ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଆଜି ହେଉଛି ମୋ ସାନ ଭଉଣୀର ବର୍ଥଡ଼େ। ସୋ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଦୀର୍ଘାୟୁ ହଉ ଆଉ ସାରା ଜୀବନ ଖୁସିରେ ରହୁ। ତ ଫ୍ରେଣ୍ଡସ୍ ମାନେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଏନ୍ଜୟ କରିଛି, ସୋ ଆପଣମାନେ ବି ଏନ୍ଜୟ କରନ୍ତୁ। ଗୌରମ ସାର ଜଣେ ହାପି ବର୍ଥଡେ, ହାପି ବର୍ଥଡେ, ହାପି ବର୍ଥଡେ ଟୁ ୟୁ। ମାନେ ଆଜି ବର୍ଥଡେ ସ୍ପେଶିଆଲରେ ପନିର ହେଇଛି, ପନିର, କ୍ଷୀରି, ପୁରୀ, ମିଠା, କେକ୍। ସୋ ଫ୍ରେଣ୍ଡସ୍ ମାନେ ମୁଁ କେମିତି ପନିର ତରକାରୀ କରିଛି ସେଇଟା ମୁଁ ନିହାତି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତା ସାଙ୍ଗରେ ଏଇ ଯେଉଁ ଫୁଲା ଫୁଲା ଟୁଙ୍କା ପୁରୀ, ସେଇଟା ବି ମୁଁ କେମିତି କରିଛି ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ପୁରୀ ବହୁତ ହି ସଫ୍ଟ ହେଇଛି, ତା ଛଡ଼ା ପୁରୀଟା କେମିତି ଫୁଲିକିନା ରହୁଛି ଅଧଘଣ୍ଟା ପର୍ଯ୍ୟନ୍ତ, ତା'ର ସିକ୍ରେଟ୍ କ'ଣ ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ରସଗୋଲା, ଧଳା ଧଳା ପୁରା ରସଗୋଲା, ମୋର ଫେଭରେଟ୍, ବହୁତ ମୋର ଫେଭରେଟ୍। ସୋ ଫ୍ରେଣ୍ଡସ୍ ମାନେ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଯେଉଁମାନେ ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି ସେମାନେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅଛି ସେଇଟା ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍ ମାନେ ଏବେ ତ ଖାଇବା ଷ୍ଟାର୍ଟ ହୋଇଗଲାଣି, ତ ମୁଁ ତ ବି ଯାଉଛି ଖାଇବା ପାଇଁ। ତ ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ, ମୁଁ ତ ଆଜି ବହୁତ ଏନ୍ଜୟ କରିଛି ଆଉ ବହୁତ ଖୁସି। ସୋ ଫ୍ରେଣ୍ଡସ୍ ମାନେ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ, ଦେଖନ୍ତୁ କେମିତି ମାନେ ପନିରର କଲର୍ଟା କେତେ ସୁନ୍ଦର ଦେଖାହେଉଛି। ଆଉ ଏଇଠି ଯାହା ଯାହା ଆଇଟମ୍ ହେଇଛି ସବୁ ହେଉଛି ମୋର ଫେଭରେଟ୍। ସୋ ଆପଣମାନେ ଏନ୍ଜୟ କରନ୍ତୁ।